ସବୁବେଳେ ନା ସାଙ୍ଗମାନେ ଘରେ ଏକା ରହି ରହିକା ବୋରିଂ ଲାଗୁଛି। ସେଥିପାଇଁ ଟିଙ୍ଗାକୁ ଆଜି କହିଲି, ମୋତେ ଜମାରୁ ଭଲ ଲାଗୁନି, ମୋତେ ଏକା ଲାଗୁଛି। ସେଥିପାଇଁ କହିଲେ ବାହାରି ପଡ଼। ରାୟଗଡ଼ାରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି ଏବେ, କିନ୍ତୁ ଆମେ ଯାଇନେ। ଯିବା ଚାଲ। ମୁଁ ପୁରା ଖୁସି ହେଇକି ବାହାରି ପଡ଼ିଲି। ଭିତରେ ଯେମିତି ମୁଁ ପଶିଗଲି, ମୋତେ ବଢ଼ିଆ ଲାଗିଲା। ମୁଁ କହିଲି, ବଢ଼ିଆ ଡେକୋରେସନ୍ କରୁଛନ୍ତି, ବଢ଼ିଆ ସଜେଇଛନ୍ତି। ତାପରେ ମେନୁ ଦେଖିଲି। ଟିଙ୍ଗାବାବୁ କହିଲେ, କ'ଣ ଖାଇବ? ମୁଁ କହିଲି, ସବୁବେଳେ ତ ମୋତେ ସେଇ ଇଚ୍ଛା ହେଉଛି କି ସେ ବର୍ଗର, ସେ ସ୍ୟାଣ୍ଡୱିଚ୍, ସେଇ କୋଲ୍ଡ ଡ୍ରିଙ୍କସ୍। ତ ଟିଙ୍ଗାବାବୁ କହିଲେ, ପିଜା ଆଣିବା? ମୁଁ କହିଲି, ନାଇଁ, ପିଜା ଆଉ ଥରେ ଆସି ଖାଇବା। ଜାଣିକି ଆଉ ଥରେ ଯିବି ବୋଲି ପ୍ଲାନ୍ କରିଦେଲି, କିନ୍ତୁ ଆଜି ବର୍ଗର ଖାଇବି ଆଉ କୋଲ୍ଡ କଫି ପିଇବି। ତ ସେଥିପାଇଁ ଟିଙ୍ଗାବାବୁ ମଗେଇଦେଲେ ମୋ ପାଇଁ। ଆସିଗଲା ଫାଇନାଲି ମୋ ଖାଇବା। ତାକୁ ଦେଖିକି ଆଉ କଣ୍ଟ୍ରୋଲ କରି ହେଉନି। ଟିଙ୍ଗାବାବୁ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଆଗ ମୁଁ ଖାଇକି ପେଟ ପୂଜା କରିଦେଲେ ଗଲା। ହେଲେ କ'ଣ ହବ, ଟିଙ୍ଗାବାବୁ କ'ଣ ଛାଡ଼ିବେ? ଦେଖୁନାହାନ୍ତି କେମିତି ଗେବି ଯାଉଛନ୍ତି ପୁରା। ଫାଇନାଲି ଖାଇବା ସରିଗଲା, ପେଟ ପୁରା ଫୁଲ୍ ହେଇଗଲା। ତାପରେ ଆସିଲୁ। ଟିକେ ଯେମିତି ସଜେଇଥିଲେ, ଇଚ୍ଛା ହେଉଥିଲା ଟିକେ ଫଟୋ କି ଭିଡ଼ିଓ କରିବାକୁ। ତ ଆସିକି ଟିକେ ଫଟୋ ଉଠେଇଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରି। ରହୁଛି, ଜୟ ଜଗନ୍ନାଥ।